ପବିତ୍ର ଅଶୋକାଷ୍ଟମୀରେ ପ୍ରଭୁ ଲିଙ୍ଗରାଜଙ୍କର ରଥଯାତ୍ରା ଅନୁଷ୍ଠିତ। ଓଡ଼ିଶାର ପୁରପଲ୍ଲୀରେ ସମସ୍ତେ ଜାଣନ୍ତି ମନ୍ଦିର ମାଳିନୀ ସହର ଭୁବନେଶ୍ୱରର ଆରାଧ୍ୟ ଠାକୁର ବାବା ଲିଙ୍ଗରାଜଙ୍କର ପ୍ରତିବର୍ଷ ଚୈତ୍ର ମାସ ଅଷ୍ଟମୀ ତିଥିରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ରଥଯାତ୍ରାରେ ଲିଙ୍ଗରାଜ ଠାକୁରଙ୍କ ରଥକୁ ରୁକ୍ମଣା ରଥ ବୋଲି ସମସ୍ତେ ଜାଣନ୍ତି। ଠାକୁର ରଥର ବିରାଜମାନ କରି ଯାଆନ୍ତି, ଠାକୁର ମନ୍ଦିରକୁ ଫେରନ୍ତି, ହେଲେ ରଥ ଆଉ ଫେରିନଥାଏ, ରଥ ଅଣଲେଉଟା। ସେଥିପାଇଁ କେହି କେହି ରାଗ ଋଷ ଅଭିମାନରେ କହିଥାନ୍ତି, ରୁକ୍ମଣା ରଥ ଅଣଲେଉଟା, ଥରେ ଗଲେ ଆଉ ଫେରିନଥାଏ। ହେଲେ ବାବା ଲିଙ୍ଗରାଜଙ୍କର ଏହି ରଥଯାତ୍ରା ସେବାୟତ ପ୍ରଶାସନ ଏବଂ ଭକ୍ତମାନଙ୍କ ଗହଳିରେ ବହୁ ଉତ୍ସାହ ଉଦ୍ଦୀପନା ସହ ଆନନ୍ଦ ଉଲ୍ଲାସରେ ଭକ୍ତି ସହକାରେ ରଥ ଟାଣା ହୋଇଥାଏ। ଏବର୍ଷ ବହୁ ବାଧାବିଘ୍ନ ଅସୁବିଧା ଅନୁଭବ ହୋଇଥିଲେ ମଧ୍ୟ ପ୍ରଭୁ ବାବା ଲିଙ୍ଗରାଜ ରାଗ କରିଥିବାର ପ୍ରଚାର ହୋଇଥିଲା ଏବଂ ରଥ ନିର୍ମାଣରେ ବିଳମ୍ବ ହୋଇଥିଲେ ହେଁ ଭକ୍ତମାନଙ୍କ ନିବେଦନ ଠାକୁର ଶୁଣିଛନ୍ତି। ବହୁ ଜନସମାଗମରେ ଶୃଙ୍ଖଳାର ସହିତ ଲିଙ୍ଗରାଜଙ୍କ ରଥ ଟଣା ହୋଇଯାଇଛି। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ହାଡ଼ି ବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ଏକେ ନ୍ୟୁଜ୍।